ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ RPF କନେଷ୍ଟେବଳର ପୂର୍ବ ବର୍ଷରେ ଆସିଥିବା କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓଟି। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା 2013ରେ ଆସିଥିବା କିଛି ରିଜନିଂର କ୍ୱେଶ୍ଚିନ୍ ଆଉ ତାର ଆନ୍ସର୍। ଇଏ ତ ଇଏ ହେଲା ଦେଖନ୍ତୁ ପାର୍ଟ ଟୁ। ଏହା ପୂର୍ବରୁ ଅଲରେଡ଼ି ପାର୍ଟ ୱାନ୍ ମୁଁ ଡିସ୍କସ୍ କରିକି ଅପଲୋଡ଼ କରିଦେଇଛି। ତ ତାହାର ଲିଙ୍କ୍ ଆପଣ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ପଲିଟିଜିଆନକୁ। ତ ଏହା ସହିତ ମୁଁ ଏହା ପରେ ଭିଡ଼ିଓରେ ନେଇ ଆସିବି ଆପଣଙ୍କ ପାଇଁ GK ଆଉ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ଆସିଥିଲା 2013ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି। ଏଥିରେ ସିକ୍ୱେନ୍ସରେ ଗୋଟେ ରଖିବା ପାଇଁ ପଡ଼ିବ ଆପଣଙ୍କୁ, କେଉଁଟା କିଏ କେଉଁଟା ପ୍ରଥମେ ଆସିବ, ତାପରେ କିଏ ରହିବ। ଏ ଭିତରେ ଦେଖନ୍ତୁ ଏ ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ ଆସିବ 2, ପ୍ରଥମେ ଆସିଲା ଚୋର ଥିପ୍ ଏଇଟା କୁହାଉଛି। ତାପରେ ହେଉଛି ଏକ, ଏକ ମାନେ ଆରେଷ୍ଟ, ଚୋରକୁ ତାପରେ କ'ଣ କରାଯିବ, ଆରେଷ୍ଟ କରାଯିବ। ତାପରେ ହେଉଛି ପାଞ୍ଚ, ପାଞ୍ଚ ମାନେ ଯେଉଁଟାକି କୋର୍ଟ, ଠିକ୍ ଅଛି, ତାକୁ ତାପରେ ଆରେଷ୍ଟ କରିକି ତାକୁ କୋର୍ଟକୁ ନିଆଯିବ। ତାପରେ 4 ଆସିଲା, ତାପରେ ତାକୁ ଜଜମେଣ୍ଟ ମାନେ ରାୟ ଦିଆଯିବ, ଠିକ୍ ଅଛି, କୋର୍ଟରେ ତାକୁ ରାୟ ଦେବେ, ଜଜ୍ ଦେବ ତାକୁ ରାୟ। ତାପରେ ହେଉଛି 3 ନମ୍ବର, 3 ନମ୍ବର ଦେଖନ୍ତୁ ଯେଉଁଟାକି ପନିସମେଣ୍ଟ, ତାପରେ ମାନେ ରାୟ ଶୁଣିଲା ଶୁଣାଣି ହେଇସାରିଲା ପରେ ତାକୁ ପନିସମେଣ୍ଟ ଦିଆଯିବ, ଠିକ୍ ଅଛି, ମେ ବି 2 ବର୍ଷ 3 ବର୍ଷ ଯେତେ ବର୍ଷ ଜେଲ୍ ହେଇପାରିବ। ତ ହେଇଗଲା ଏଇଟା ଏ ରାଇଟ୍ ଆନ୍ସର୍, ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, ଯେକି 11 ନମ୍ବର। ଏଥିରେ କ'ଣ ଦେଇଛି ଦେଖନ୍ତୁ, ସେଇଭଳି ଦେଇଛି ପ୍ରେଜେଣ୍ଟେସନ୍, ରେକମେଣ୍ଡେସନ୍, ତାପରେ ହେଉଛି ଏରାଇଭାଲ୍, ତାପରେ ହେଉଛି ଡିସ୍କସନ୍, ତାପରେ ହେଉଛି ଇଣ୍ଟ୍ରୋଡକ୍ସନ୍, ଠିକ୍ ଅଛି। ଇଏ ଦେଖନ୍ତୁ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଏ ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ ହେବ ଏରାଇଭାଲ୍, ମାନେ ସମସ୍ତେ ପ୍ରଥମେ ଏରାଇଭ୍ କରିବେ, ମାନେ ପହଞ୍ଚିବେ ସମସ୍ତେ ପ୍ରଥମେ, ଠିକ୍ ଅଛି, ଗୋଟେ ଜାଗାରେ। ତାପରେ ହେଇଯିବ ପାଞ୍ଚ, ପାଞ୍ଚ ମାନେ ଇଣ୍ଟ୍ରୋଡକ୍ସନ୍, ତ ଇଣ୍ଟ୍ରୋଡ୍ୟୁସ୍ କରିବେ ପ୍ରଥମେ ନିଜ ନିଜକୁ, କିମ୍ବା ସେମାନେ ଯାହା ବି କିଛି ଆଣିଥିବେ ତ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବେ। ତ ଯେମିତି ସେମାନେ କୁହନ୍ତି ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍, ଦିସ୍ ଇଜ୍ ସୁଜିତ, କିମ୍ବା ଅନ୍ୟ କିଛି। ତ ଏଭଳି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ତାପରେ କ'ଣ ହୁଏ, ତାପରେ ଦେଖନ୍ତୁ ଯେଉଁଟାକି ପ୍ରେଜେଣ୍ଟେସନ୍, ସେମାନେ ପ୍ରେଜେଣ୍ଟ ଯାହା ବି କିଛି ଆଣିଥାନ୍ତି କିମ୍ବା ଯାହା ବି କିଛି ତାଙ୍କ ପାଖରେ ଥାଏ ସେଇଟାକୁ ସେ ପ୍ରେଜେଣ୍ଟ କରିଥାନ୍ତି। ତାପରେ 4, ଯେଉଁଟାକି ତାପରେ ଡିସ୍କସନ୍ ଚାଲିଥାଏ। ତାପରେ 2 ନମ୍ବର ହେଉଛି ତାପରେ ରେକମେଣ୍ଡେସନ୍, ଠିକ୍ ଅଛି, ରେକମେଣ୍ଡ କରିଥାନ୍ତି। ରେକମେଣ୍ଡ ମାନେ କ'ଣ, ଦେଖନ୍ତୁ କିଛି ବି ଜିନିଷ ମାନେ ଆପଣ ପରାମର୍ଶ ଦେବେ ଜଣକୁ, ଠିକ୍ ଅଛି, ଏଇଟା ହେଲା ଭଲ ହେବ, ସେଇଟା ହେଲା ଭଲ ହେବ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଟିକେ ରେକମେଣ୍ଡ କରିବା। ଇଏ ହେଇଯିବ 11 ନମ୍ବର, ଏ ହେଇଯିବ ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା 12 ନମ୍ବର। 12 ନମ୍ବର କ'ଣ ହେବ ଦେଖନ୍ତୁ, ପ୍ରଥମେ ରହିଛି ସେଟ୍, ଗୋ, ରେଡ଼ି, ଟାର୍ଗେଟ୍, ତାପରେ ହେଉଛି ଷ୍ଟାର୍ଟ, ଠିକ୍ ଅଛି। ତ ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍, ଏଇଟା ଏ ଭିତରୁ ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ ଆସିବ ଏକ, ଇଏ ଦେଖନ୍ତୁ କ'ଣ କହିଛି, ଯେଉଁଟାକି ପ୍ରଥମେ ଯେତେବେଳେ ଆପଣମାନେ କିଛି ବି ଜିନିଷ କରିବା ପାଇଁ ଯାଉଛନ୍ତି କିମ୍ବା କିଛି ଲକ୍ଷ୍ୟ ରହିଛି, ତ ସେଟାକୁ ପ୍ରଥମେ ସେଟ୍ କରିବା ପାଇଁ ପଡ଼ିବ, ହଁ କି ନାହିଁ, ସେଟ୍ କରିବା ପାଇଁ ପଡ଼ିବ, ପ୍ରଥମେ ଆସିଯିବ ସେଇଟା। ତାପରେ ହେଉଛି 4, ତାପରେ ତାକୁ ଟାର୍ଗେଟ୍ ରଖି କିଛି କାମ କରିବା ପାଇଁ ପଡ଼ିବ, ଟାର୍ଗେଟ୍ କରାଯିବ। ତାପରେ ତାପରେ ହେଉଛି 3, 3 ମାନେ ରେଡ଼ି, ତାପରେ ରେଡ଼ି ହେବା ପାଇଁ ପଡ଼ିବ ଆପଣଙ୍କୁ, ହଁ କି ନାହିଁ। ତାପରେ ଆସିବ 2 ନମ୍ବର, ଯେଉଁଟାକି ଗୋ ମାନେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତାପରେ ଲାଷ୍ଟ ଆସିଯିବ ଷ୍ଟାର୍ଟ, ଆପଣଙ୍କୁ ଆରମ୍ଭ କରିବା ପାଇଁ ତାପରେ ପଡ଼ିବ, ଠିକ୍ ଅଛି। ତ ଏଇଭଳି ଟିକେ ଦେଖିଦେଲେ ଆପଣ ପାଇପାରିବାର ରାଇଟ୍ ଆନ୍ସର୍। ତ ନେକ୍ସଟ ରହିଛି 13 ନମ୍ବର, ଇଏ କେମିତି ହେଇଛି କି ତାହା ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି ଗୋଟେ, ପ୍ରଥମେ ରହିଛି ଏ, ତାପରେ ଡେସ୍ ବି, 3ଟା ଡେସ୍, ତାପରେ ଡବଲ ଏ, ତାପରେ ହେଉଛି ଡେସ୍ ବି ସି, ତାପରେ ହେଉଛି ଡେସ୍, ତ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ ଭିତରୁ ହେବ ଏ ରାଇଟ୍ ଆନ୍ସର୍। ପ୍ରଥମେ ଆସିଲା ଏ, ତାପରେ ଆସିବ ଏ, ଠିକ୍ ଅଛି, ପ୍ରଥମେ ଅଛି ଏ, ତାପରେ ହେଉଛି ଏ, ତ 2ଟା ଏ ହେଇଗଲା। ତାପରେ ହେଉଛି ବି, ବିଟା ଆଣିକି ଏଇଠି ୟୁଜ୍ କରିଦେବା, କେତେ ହେଇଯିବ, 2ଟା ବି ହେଇଯିବ। ତାପରେ 2ଟା ସି, ତ 2ଟା ସି 8 ଲାଗିଯିବ, ଏ ଏ ବି ବି, ତାପରେ ସି ସି, ତାପରେ ଏ ଏ ଅଛି, ଲାଷ୍ଟରେ ଦେଖନ୍ତୁ ସିଟା ଅଛି, ସି ଏଠି ରହିବ, ତା ପୂର୍ବରୁ ବି ଅଛି, ବିଟା ଏଠି ରହିବ, ହଁ କି ନାହିଁ। ତ ଡବଲ ଏ, ତାପରେ ପୁଣି ଡବଲ ବି, ତାପରେ ଡବଲ ସି ହେଇଯିବ, ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆପଣ ଟ୍ରାଏ କରିକି ଦେଖି ନିଅନ୍ତୁ ଏଥିରେ। ତ ଏଇଟା ଆମେ ଅଲରେଡ଼ି ସଲ୍ଭ କରିସାରିଛୁ, ତ ନେକ୍ସଟ ଆମେ ଦେଖିନେବା ନେକ୍ସଟ ଆଉ କ'ଣ ରହିଛି ଏଥିରେ। ତ ଇଏ ଦେଖନ୍ତୁ ଦେଖିପାରୁଥିବେ ଆପଣମାନେ, ଇଏ 18 ନମ୍ବରଟା ମୁଁ ଏ ଭିଡ଼ିଓର ଲାଷ୍ଟ ଆଡ଼କୁ କରିକି ଦେଖେଇବି, ଯେଉଁଟାକି ହ୍ୱାଇଟ୍ ବୋର୍ଡ଼ରେ ହିଁ ମୁଁ କରିକି ଆପଣଙ୍କୁ ସଲ୍ଭ କରିକି ଦେଖେଇଦେବି କେମିତି କ'ଣ ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଏକ୍ସ ଇଜ୍ ଟେଲର୍ ଦେନ୍ ଜେଡ଼, ଏକ୍ସଟା କାହାଠାରୁ ବଡ଼, ଜେଡ଼ଠାରୁ ବଡ଼, ଠିକ୍ ଅଛି, ଏମିତି ଲେଖିପାରିବା ଆମେ। ତାପରେ ହେଉଛି ବଟ୍ ନଟ୍ ଏଚ୍ ଟଲ୍ ଏଚ୍ ସି, ବଟ୍ ଏକ୍ସଟା କାହାଠାରୁ ମାନେ ବଡ଼ ନୁହେଁ, ଯେଉଁଟାକି ସି ଠାରୁ, ଠିକ୍ ଅଛି। ତ ଆମେ କ'ଣ ଲେଖିପାରିବା ଦେଖନ୍ତୁ, ତାହେଲେ ସିଟା ବଡ଼ ଏକ୍ସଟାରୁ, ତ ଏଇଟା ଉପରେ ରହିବ, ଆମେ ଉପରେ ଲେଖିଦେଉଛି ସିଟା। ତାପରେ ହେଉଛି ଏଫ୍ ଇଜ୍ ଟେଲର୍ ଦେନ୍ ଏକ୍ସ, ବଟ୍ ଏଫ୍ ଇଜ୍ ଟେଲର୍ ଦେନ୍ ଏକ୍ସ, ତାହେଲେ ଏଫ୍ଟା ଏମିତି ଆମେ ଲେଖିପାରିବା, ତାପରେ ଏଇଟା ଏମିତି ଲେଖିପାରିବା, ଠିକ୍ ଅଛି, କାହିଁକିନା ଏଫ୍ଟା ବଡ଼, ତ ଏଇଟା ଆମେ ଲେଖିପାରିବା। ତାପରେ ହେଉଛି କ'ଣ ଦେଖନ୍ତୁ,
ଏଥିରେ ଦେଇଛି ଏଫ୍ ଇଜ୍ ଟେଲର ଦେନ୍ ଏକ୍ସ ରହିଲା, ତାପରେ ଦେଇଛି ବଟ୍ ସର୍ଟର ଦେନ୍ ୱାନ୍ ଏମଙ୍ଗଷ୍ଟ ଦ ଗ୍ରୁପ୍, ହୁ ଇଜ୍ ଦ ଟେଲେଷ୍ଟ ଇନ୍ ଦ ଗ୍ରୁପ୍। ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଏଇ ଏଫ୍ଟା କାହା ମାନେ ଏଇ ଗ୍ରୁପ୍ରେ ଜଣଠାରୁ ସିଏ କ'ଣ ସାନ୍, ଠିକ୍ ଅଛି ସାନ୍ ସେ କଥା କହିଲା। ତାହେଲେ ଏଇ ଭିତରୁ କେଉଁଟା ବଡ଼ ହେବ, ଠିକ୍ ଅଛି, ବା କେଉଁଟା ଡେଙ୍ଗା ହେବ ସବୁଠୁ, ଯେଉଁଟାକି ସି ହେଇଯିବ ଡେଙ୍ଗା ସମସ୍ତଙ୍କଠୁ, କାହିଁକିନା ୟାଠୁ ଇଏ ଡେଙ୍ଗା। ତାପରେ ଦେଖନ୍ତୁ ଏଇ ଏଫ୍ ରହିଛି, ଇଏ ଜଣଙ୍କଠାରୁ ସାନ, କାହାଠାରୁ ଏଇ ସିଟ୍ରେ ସାନ, ତ ତାହେଲେ ସି ହେଇଯିବ ରାଇଟ୍ ଆନ୍ସର। ତ ଏଇ ଭିତରୁ ରାଇଟ୍ ଆନ୍ସର ଏ ଆସିବ, ଏଥିରେ ଦେଖନ୍ତୁ ଏ ହେଇଯିବ, ଏ ଅପସନ୍ ଇଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ହେଇଛି ରୋଶନ ଷ୍ଟାର୍ଟ ଫ୍ରମ୍ ଦ ହୋମ୍ ଆଣ୍ଡ ୱାର୍କସ୍ 2 କିଲୋମିଟର ଟୁୱାର୍ଡ ଇଷ୍ଟ, ଟର୍ନ ରାଇଟ୍ ଆଣ୍ଡ ୱାର୍କସ୍ 1 କିଲୋମିଟର, ଟର୍ନ ରାଇଟ୍ ଆଣ୍ଡ ଏଗେନ୍ ୱାର୍କସ୍ 1 କିଲୋମିଟର, ହ୍ୱାଟ୍ ଇଜ୍ ଦ ଡିରେକ୍ସନ୍ ହି ଇଜ୍ ନାଓ ଫେସିଂ ଫ୍ରମ୍ ଦ ହୋମ୍, ଏ କଥା କହିଛି। ତ ଏଥିରେ ଆମେ କ'ଣ କରିବା, ଗୋଟେ ଛୋଟ ମ୍ୟାପ୍ଟେ କରିଦେବା, ଏପଟେ ରହିଛି ଇଷ୍ଟ, ତାପରେ ଏପଟେ ୱେଷ୍ଟ, ତାପରେ ଉପରଟା ହେଲା ନର୍ଥ, ଏଇଟା ହେଲା ସାଉଥ। ତ ଏଥିରେ ସେ କ'ଣ କହି ଦେଖନ୍ତୁ, ରୋଶନ ମନେ କରନ୍ତୁ ତାଙ୍କ ଘରଟା ହେଲା ଏଇଟା, ସେ କ'ଣ କହିଲା ତାଙ୍କ ଘରଠୁ ବା ତାଙ୍କ ହଁ ତାଙ୍କ ଘରୁ ସେ ବାହାରିଲା ଆଉ କୁଆଡ଼େ ଗଲା ଦେଖନ୍ତୁ, ଯେଉଁଟାକି ଇଷ୍ଟ ଆଡ଼କୁ ଗଲା 2 କିଲୋମିଟର, ଇଷ୍ଟ ଆଡ଼କୁ 2 କିଲୋମିଟର, ତାପରେ ରହିଛି ତାପରେ ଟର୍ନ ରାଇଟ୍ ଆଣ୍ଡ ୱାକ୍ସ 1 କିଲୋମିଟର। ତ ଏଇଠୁ ଏତିକି ସେ ମାନେ ଡାହାଣକୁ ବୁଲିଲା, ୱାନ୍ କିଲୋମିଟର ଚାଲିଲା, ଠିକ୍ ଅଛି। ତାପରେ ହେଉଛି ପୁଣି ରାଇଟ୍ ଏଗେନ୍, ଟର୍ନ ରାଇଟ୍ ଏଗେନ୍ ଆଣ୍ଡ ୱାକ୍ସ 1 କିଲୋମିଟର। ତ ପୁଣି ଏଥିରୁ ସେ ଡାହାଣକୁ ବୁଲିଲା, ଡାହାଣକୁ 1 କିଲୋମିଟର ଚାଲିଲା। ତାପରେ ହେଉଛି ହ୍ୱାଟ୍ ଇଜ୍ ଦ ଡିରେକ୍ସନ୍ ହି ଇଜ୍ ନାଓ ଫେସିଂ ଫ୍ରମ୍ ଦ ହୋମ୍, ଇଏ ଦେଖନ୍ତୁ ବର୍ତ୍ତମାନ ସେ ଫେସିଂ କରୁଛି କୁଆଡ଼କୁ, ତାଙ୍କ ଘରଟା ହେଲା ଏଇଟା, ତ ସେ ଫେସ୍ କରୁଛି ଏଇ ଡିରେକ୍ସନ୍ଟା, ହଁ କି ନାଇଁ, ତ ଏଇଠି ସିଏ ଅଛି। ତାପରେ ଏଇ ଡିରେକ୍ସନ୍ଟା କ'ଣ କହିଛି, ସିଏ ତା ଘରୁ ଏଇ ଏଇ ଡିରେକ୍ସନ୍ଟା ସେଇଟା କେଉଁଆଡ଼େ ହେଇଛି ବା କେଉଁ ଡିରେକ୍ସନ୍ରେ ଅଛି, ଦେଖନ୍ତୁ ଯେଉଁ ସେ ଡିରେକ୍ସନ୍ଟା ଫେସିଂ କରୁଛି ଏଇ ବାଟେ ହେଇଛି, ତ ତା ଘରୁ କେଉଁ ଡିରେକ୍ସନ୍ରେ ହେଇଛି ଏଇ ଡିରେକ୍ସନ୍ଟା, ଯେଉଁଟାକି ଏଇ ଡିରେକ୍ସନ୍ରେ ହେଇଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ତା ମାନେ ଦେଖନ୍ତୁ ଏଇଟା ତଳକୁ ମାନେ କେଉଁ ଡିରେକ୍ସନ୍, ଏଇଟା ହେଇଯିବ ସାଉଥ, ଠିକ୍ ଅଛି। ତ ଏଠି ଟିକେ ଆପଣଙ୍କୁ ଟ୍ରିକି ଭାବରେ ଦେଇଛି, ତ ଟିକେ ବୁଝି ଦେଖନ୍ତୁ, ଡି ହେଇଯିବ ଏହାର ରାଇଟ୍ ଆନ୍ସର ସାଉଥ, ଠିକ୍ ଅଛି। ତ ନେକ୍ସଟ ଦେଇଛି ଦେଖନ୍ତୁ, ଏଥିରେ ଆଉଟଲାଇନ୍ର ତାର କୋଡ଼୍ ଦେଇଦେଲା ଏତିକି, ତ ତାହେଲେ ଟୁ ଲିଟିଲ୍ର କୋଡ଼୍ କ'ଣ ହେବ ସେ କଥା ପଚାରୁଛି। ତ ଏଥିରେ କ'ଣ ହେବ ଦେଖନ୍ତୁ, ଏ ଦେଖନ୍ତୁ ଆଉଟଲାଇନ୍ର ଓର ହେବ 5, ମାନେ ୟୁର କୋଡ଼୍ ହେଇଗଲା 1, ତ ସେଇ ସେଇ ଲାଇନ୍ର ଅଛି, ଏଗୁଡ଼ା ସବୁ ଦେଖିନିଅନ୍ତି ଆପଣମାନେ, ହଁ କି ନାଇଁ। ତ ଲାଷ୍ଟରେ ଇର କୋଡ଼୍ କେତେ କ'ଣ ହେଇଯିବ, 6 ହେଇଯିବ। ତ ଏଥିରେ ଆମେ ଦେଖିବା, ଦେଖନ୍ତୁ ବହୁତ ଇଜି ହେବ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ଏ ଦେଖନ୍ତୁ ଲାଷ୍ଟରେ ରହିଛି ଇ, ଇର କୋଡ଼୍ କେତେ 6 ରହିଛି, ତ ଏଠି ବି ଲାଷ୍ଟ କୋଡ଼୍ ଲାଷ୍ଟରେ କ'ଣ ରହିଛି, ଇ ରହିଛି, ଇ ର କୋଡ଼୍ କ'ଣ ହେଇଯିବ, 6 ହେଇଯିବ। ତାହେଲେ ଏଥିରେ ଦେଖନ୍ତୁ ଲାଷ୍ଟ ଥିବା 6ଟା କୋଡ଼୍ଟା ଏଇଟା, ତ ଏଇଟା ହେଇଯିବ ରାଇଟ୍ ଆନ୍ସର, ଆଉ କିଛି ବି ଦେଖିବାର ନାହିଁ, ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଯଦି ଆପଣ ଗୋଟେ ଗୋଟେ କରି ମିଳେଇବେ ବହୁତ ଟାଇମ୍ ଲାଗିବ, ଖାଲି ଆପଣଙ୍କୁ ଲାଷ୍ଟ ଆଡ଼ୁ ନହେଲେ ଫାଷ୍ଟ ଆଡ଼ୁ ନହେଲେ ମଝି ଆଡ଼ୁ ଖାଲି ଟିକେ ଟିକେ ମ୍ୟାଚ୍ କରିବା ପାଇଁ ପଡ଼ିବ, ତ ସେଇ ଭିତରୁ କେଉଁ ଯେଉଁଟା ପାଇଗଲା ସେଇଟା ହେଇଯିବ ଏହାର ରାଇଟ୍ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ଦେଇଛି ଆପଣଙ୍କ ପାଇଁ ଦେଖନ୍ତୁ, ଯେଉଁଟାକି ଏ ଭିତରୁ କେଉଁଟା ଭିନ୍ନ ବା ଅଡ଼ ଆପଣଙ୍କୁ ବାଛିବା ପାଇଁ ପଡ଼ିବ, ତ ଏ ଆସିବ ଏହାର ରାଇଟ୍ ଆନ୍ସର, 29ର ଏ ଆସିବ ରାଇଟ୍ ଆନ୍ସର। ତ ଏ ଭିତରେ ଦେଖିବା ଆପଣଙ୍କୁ କ'ଣ ପାଇଁ ଦେଖନ୍ତୁ, ବି ଦେଖନ୍ତୁ, ଯେଉଁଟାକି 28 ଟା 64, 8ର ସ୍କୋୟାର 64, ତାପରେ 7ର ସ୍କୋୟାର କେତେ 49, ତାପରେ 6ର ସ୍କୋୟାର 36, ବଟ୍ 9ର ସ୍କୋୟାର 81 ହେଇଥାନ୍ତା, ବଟ୍ 80 ଦେଇଛି, ତ ସେଇଥିପାଇଁ ଆସିଗଲା। ତ ନେକ୍ସଟ ହେଉଛି ଦେଖନ୍ତୁ, ଏ ଭିତରେ ଯଦି ଆପଣ ଦେଖିବେ ଦେଖନ୍ତୁ, ଏ ସଂଖ୍ୟା, ଏ ସଂଖ୍ୟା ଆଉ ଏ ସଂଖ୍ୟା, ଏଇ ଭିତରେ ଏଗୁଡ଼ା ସବୁ ଗୋଟେ କ'ଣ, ଏଗୁଡ଼ା ସବୁ ଗୋଟେ ଅଡ୍ ନମ୍ବର ମାନେ ଅଯୁଗ୍ମ, ଠିକ୍ ଅଛି, ଯେଉଁଟାକ ଦୁଇ ଦ୍ୱାରା କଟିବନି, ବଟ୍ ଏଇଟା ଦୁଇ ଦ୍ୱାରା କଟିଯିବ, ତ ସେଥିପାଇଁ ଏଇଟା ହେଲା ଯୁଗ୍ମ ଆଉ ଏଇଟା ହେଇଯିବ ରାଇଟ୍ ଆନ୍ସର, ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ତ ଏଇଟାର ଆନ୍ସର ମୁଁ ଦେଖନ୍ତୁ ଆପଣଙ୍କୁ କହିଦେଉଛି, ଯେଉଁଟାକି 12 ହେଇଯିବ ରାଇଟ୍ ଆନ୍ସର, ବଟ୍ ମୁଁ ଜାଣିପାରୁନି କେମିତି ହେଲା ରାଇଟ୍ ଆନ୍ସର 12। ତ ପ୍ଲିଜ୍ ଯଦି ଆପଣ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 32 ଦେଇଛି, ଏଥିରେ କ'ଣ ଦେଇଛି, ଏ ଏସ୍ ୱାଇ ବି ଆର୍ ଏକ୍ସ, ତାପରେ ହେଉଛି ସି କ୍ୟୁ ଡବୁଲ୍ ରହିଛି, ତ ନେକ୍ସଟ ନେକ୍ସଟ ନମ୍ବରଟି କ'ଣ ହେବ ସେ କଥା ସିଏ ପଚାରିଛି, ନେକ୍ସଟ ନମ୍ବରଟି କ'ଣ ହେବ। ତ ଆମେ ଏଥିରେ ଦେଖିବା ଦେଖନ୍ତୁ, ପ୍ରଥମେ ରହିଛି ଏ, ତାପରେ ବି, ତାପରେ ହେଉଛି ସି, ତାପରେଟା କ'ଣ ଆସିଯିବ, ତାପରେ ଡି ଆସିଯିବ। ତ ତାପରେ ଦେଖନ୍ତୁ ଏଥିରେ ଏସ୍ ରହିଛି, ଆର୍ ରହିଛି, ତାପରେ ରହିଛି କ୍ୟୁ ରହିଛି, ମଝି ସଂଖ୍ୟା ଗୁଡ଼ିକ ଦେଖନ୍ତୁ, ସରି ମଝି ଲେଟର୍ ଗୁଡ଼ିକ ଦେଖିନିଅନ୍ତୁ ରହିଛି, ତ ଏଗୁଡ଼ିକ ସବୁ ଦେଖନ୍ତୁ, କ୍ୟୁ ପରେ ଆର୍, ଆର୍ ପରେ ଏସ୍ ରହିଛି, ତ ସେମିତି କ୍ୟୁ ପୂର୍ବରୁ କ'ଣ ହେଇଯିବ, କ୍ୟୁ ପୂର୍ବରୁ ପି ହେଇଯିବ। ତ ପ୍ରଥମେ କ'ଣ ଆସିଲା, ପ୍ରଥମେ ଡି ଆସିଲା, ତାପରେ ଆସିଲା ପି, ତ ଡି ପି, ଡି ପି କେଉଁଠି ଦେଇଛି ଦେଖନ୍ତୁ, ଏଇଟା ହେଇଯିବ ରାଇଟ୍ ଆନ୍ସର, ଡି ପି ଆସିଲା, ତ ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର, ଠିକ୍ ଅଛି। ତ ଭି ବି ଯଦି ଆପଣ ଟ୍ରାଏ କରିବେ, ତ ଏହା ପାଇଯିବେ ଭି ଡବ୍ଲୁ ଏକ୍ସ ୱାଇ, ହଁ କି ନାଇଁ, ତ ଭି ବି ଏଥିରେ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍ ତାପରେ ଦେଖନ୍ତୁ, 33 ନମ୍ବର ଏଥିରେ କ'ଣ ଦେଇଛି, ଇଏ ଦେଖନ୍ତୁ ୱାଇ ଆଉ ଏସ୍ ଭିତରେ ଡିଫରେନ୍ସ କେତେ ରହିଛି, ଯଦି ଆପଣ ଦେଖିବେ ଯେଉଁଟାକି ଟି ୟୁ ଭି ଡବ୍ଲୁ ଏକ୍ସ, ତ ଟୋଟାଲ 5ଟି ଏଇ ଭିତରେ ଡିଫରେନ୍ସ ରହିଛି ବା ଗ୍ୟାପ୍ ରହିଛି, ଠିକ୍ ଅଛି।
ତାପରେ ଦେଖନ୍ତୁ ଏସ୍ ଏନ୍ ଭିତରେ ଚାରିଟା ରହିଛି, ତାପରେ ରହିଛି ଏନ୍ ଜେ ଭିତରେ ତିନିଟା ରହିଛି, ମାନେ ଗୋଟେ ଗୋଟେ କମି କମି ଆସୁଛି। ତାପରେ ଜି ଆଉ ଜେ ସରି ଜେ ଆଉ ଜି ଭିତରେ କେତେ ଗ୍ୟାପ୍ ରହିଛି, ଦୁଇଟି ଗ୍ୟାପ୍ ରହିଛି, ଯେମିତି ଜି ଏଚ୍ ଆଇ ଏ ଭିତରେ ଗ୍ୟାପ୍ ରହିଛି। ତାପରେ ଆସିଲା ଜେ, ତାପରେ ଯଦି ଦେଖିବା ଆପଣମାନେ ଜି ପରେ ଏମିତି ଗୋଟେ ସଂଖ୍ୟା ଭାବନ୍ତୁ ଯେଉଁଟାକି ଗୋଟେ ହିଁ ତାଙ୍କ ଭିତରେ ଗ୍ୟାପ୍ ଥିବ। ଦେଖନ୍ତୁ ଏଇ ଭିତରେ ଯଦି ଦେଖିବା ଆପଣମାନେ ଇ ପରେ ଏଫ୍ ଆସୁଛି, ତାପରେ ଆସୁଛି ଜି, ହଁ କି ନାହିଁ? ତ ଗ୍ୟାପ୍ଟା ଏଇଟା ରହିଯିବ, ତାହେଲେ ତା ସଂଖ୍ୟାଟା କେଉଁଟା ହେଇଯିବ, ଇ ହେଇଯିବ ଏହାର ରାଇଟ୍ ଆନ୍ସର, ଠିକ୍ ଅଛି? ତ ଏଇଠି ଇ ହେଇଯିବ ଏହାର ରାଇଟ୍ ଆନ୍ସର, ତ ବି ହେଇଯିବ ଏଇଟା, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍ ଦେଖନ୍ତୁ 8 ନମ୍ବର କ'ଣ ଦିଆହେଇଛି, ତ ପ୍ରଥମେ ପଢ଼ି ନିଅନ୍ତୁ କୋଶ୍ଚିନ୍କୁ, ଆପଣମାନେ ଦେଖିପାରୁଥିବେ। ଦେଇଛି ଏ ଇଜ୍ 2 ଇୟର୍ସ ଓଲ୍ଡର ଦେନ୍ ବି, ହୁ ଇଜ୍ ଟ୍ୱାଇସ୍ ଏଜ୍ ଓଲ୍ଡ ଏଜ୍ ସି। ଇଫ୍ ଦ ଟୋଟାଲ୍ ଅଫ୍ ଦ ଏଜେସ୍ ଅଫ୍ ଏ ବି ଆଣ୍ଡ ସି ବି 27 ଇୟର୍ସ, ଦେନ୍ ହାଉ ଓଲ୍ଡ ଇଜ୍ ବି, ଏକଥା ସେ ପଚାରିଛି ଆପଣଙ୍କୁ। ତ କ'ଣ କରିବେ ଦେଖନ୍ତୁ, ଏଥିରେ ସେ ପ୍ରଥମ କ'ଣ କହିଲା, ଏ ଇଜ୍ 2 ଇୟର୍ସ ଓଲ୍ଡର ଦେନ୍ ବି, ଠିକ୍ ଅଛି? ତ ଏଥିରେ ଟିକେ ଖାଲି ହଁ, ତ ସେ କଥା କହିଲା ଏ ଇଜ୍ 2 ଇୟର୍ସ ଓଲ୍ଡର ଦେନ୍ ବି, ହୁ ଇଜ୍ ଟ୍ୱାଇସ୍ ଏଜ୍ ଓଲ୍ଡ ଏଜ୍ ସି। ତ ଏଥିରେ ସେ ଆମେ କ'ଣ କରିବା ଦେଖନ୍ତୁ, ଯେହେତୁ ସିକୁ ଲାଷ୍ଟ ନେଇଛି, ତ ସେଥିପାଇଁ ସିକୁ ଆମେ କ'ଣ ନେଇଗଲେ, ସିର ଏଜ୍ ମନେ କରନ୍ତୁ ନେଇଯିବ ଏକ୍ସ। ତାପରେ କ'ଣ କହିଛି ଦେଖନ୍ତୁ, ୟା ପୂର୍ବ ସେଣ୍ଟେନ୍ସଟା, ତ ଏଥିରେ କହିଛି ବି ହୁ ଇଜ୍ ଟ୍ୱାଇସ୍ ଏଜ୍ ଓଲ୍ଡ ଏଜ୍ ସି, ତା ମାନେ ଦେଖନ୍ତୁ ବିର ଏଜ୍ 2 ଗୁଣ କାହାର ଏଜ୍ ଠାରୁ, ସିର ଏଜ୍ ଠାରୁ। ତାହେଲେ ଆମେ କ'ଣ ଲେଖିପାରିବା, ବିର ଏଜ୍ ଏଜ୍ରେ 2x ଲେଖିପାରିବା। ଆଉ ପ୍ରଥମ ସେଣ୍ଟେନ୍ସ ସେଥିରେ କହିଲା ଏଜ୍ 2 ଇୟର୍ସ ଓଲ୍ଡର ଦେନ୍ ବି, ତା ମାନେ ଏର ଏଜ୍ ବିର ଏଜ୍ ଠାରୁ 2 ବର୍ଷ ବଡ଼, ଠିକ୍ ଅଛି? ଗଲଠୁ ଆମେ ଲେଖିପାରିବା 2x + 1 2, ଏହାର ଏଜ୍ରୁ 2 ବର୍ଷ ବଡ଼, ମାନେ 2x + 2 ମୁଁ ଲେଖିପାରିବି। ତାପରେ ଆପଣଙ୍କୁ ସେ ଦେଇଦେଲା ଏ ବି ସିର ଏଜ୍ ଟୋଟାଲ୍ କେତେ ହେଇଗଲା, ସେଇଟା 27, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ 27 ହେଇଗଲା। ତ ୟାଙ୍କର ଏଜ୍ ଗୁଡ଼ିକୁ ମିଶାଇ ଦେବା ଆମେ, ହଁ କି ନାହିଁ? ଏସ୍ 2x + ତାପରେ 2x + 2 ଇଜ୍ ଇକ୍ୱାଲ୍ ଟୁ 27, ଏଥିରେ ଇଆଡ଼କୁ ମିଶାଇ ଦେଲେ କେତେ ପାଇବେ ଆପଣମାନେ ଦେଖନ୍ତୁ, ଯେଉଁଟାକି 5x ଏଟା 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 ପ୍ଲସ୍ 2 ଇଜ୍ ଇକ୍ୱାଲ୍ ଟୁ 27, 5x ଇଜ୍ ଇକ୍ୱାଲ୍ ଟୁ 25, ଏକ୍ସ ଇଜ୍ ଇକ୍ୱାଲ୍ ଟୁ 5। ତାପରେ ଏଥିରେ ପଚାରିଛି ଆପଣମାନଙ୍କୁ, ଦେନ୍ ହାଉ ଓଲ୍ଡ ଇଜ୍ ବି, ବିର ଏଜ୍ କେତେ, ବିର ଏଜ୍ କେତେ ହେଇଯିବ, 2 × 5 ଇଜ୍ ଇକ୍ୱାଲ୍ 2x ଅଛି, 2 × 5 ଇଜ୍ ଇକ୍ୱାଲ୍ ଟୁ 10, 10 ଇୟର୍ସ ହେଇଯିବ ତା'ର ରାଇଟ୍ ଆନ୍ସର। ତ ଏ ଭିତରୁ 8 ନମ୍ବର ବି ହେଇଯିବ ଏହାର ରାଇଟ୍ ଆନ୍ସର। ଇଏ ଥିଲା ଯେଉଁଟାକି 8 ନମ୍ବର। ତ ତାପରେ ଆମେ ଛାଡ଼ି ଦେଇଥିଲୁ 21 ନମ୍ବର, 21 ନମ୍ବରକୁ ବି ଆମେ ଦେଖିନେବା ଏଥିରେ। 21 ନମ୍ବର ଏଥିରେ ଦେଇଛି ଆପଣମାନଙ୍କୁ, ଯଦି ପ୍ଲସ୍ ଟ୍ରାନ୍ସଫର୍ ପଢ଼ି ନିଅନ୍ତୁ, ପ୍ଲସ୍ ଟ୍ରାନ୍ସଫର୍ ଦେଇଛି ଆପଣଙ୍କୁ, ଦେଖିପାରୁଥିବେ କ୍ୱେଶ୍ଚିନ୍। ତ ଏଇଟାକୁ ଆମେ ପ୍ଲସ୍ ଟ୍ରାନ୍ସଫର୍ ମାଇନସ୍ ଦେଇଛି, ତା ମାନେ ମାଇନସ୍ ଇଜ୍ ଇକ୍ୱାଲ୍ ଟୁ ହେଇଯିବ ପ୍ଲସ୍, ଠିକ୍ ଅଛି? ତାପରେ ମାଇନସ୍ ଟ୍ରାନ୍ସଫର୍ ବାଇ ଦେଇଛି, ମାନେ ହରଣ ଦେଇଛି, ମାଇନସ୍ ଲେଖିପାରିବି। ତାପରେ ଏଇଟାକୁ ଆମେ କ'ଣ ଲେଖିପାରିବା, ତାପରେ ରହିଛି ହରଣ ଟ୍ରାନ୍ସଫର୍ ଏକ୍ସ ସରି ହରଣ ଟ୍ରାନ୍ସଫର୍ ଗୁଣନ ରହିଛି, ତ ଗୁଣନ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ, ହରଣ ହେଇଯିବ, ଠିକ୍ ଅଛି? ତାପରେ ରହିଛି ଦେଖନ୍ତୁ ଏକ୍ସ ଟ୍ରାନ୍ସଫର୍ ପ୍ଲସ୍, ତ ପ୍ଲସ୍ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ, ଏଥିରେ ହେଇଯିବ ଗୁଣନ। ତାପରେ ଆପଣଙ୍କୁ ସେ ଦେଲା ଦେଖନ୍ତୁ, ଦେନ୍ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇକ୍ୱେସନ୍ ଇଜ୍ କରେକ୍ଟ, ଏଥିରେ ସେ କହିଛି ତ ଏ ଭିତରୁ କେଉଁ ଇକ୍ୱେସନ୍ଟା ଆପଣଙ୍କ ପାଇଁ ଠିକ୍ ରହିବ, ସେ କଥା ଦେଇଛି। ଆଉ କ'ଣ କ'ଣ ସବୁ ଦେଇଦେଇଛି ଏଥିରେ ମୁଁ ଟିକେ ଲେଖିଦେଉଛି ଆପଣଙ୍କ ପାଇଁ, ଯାହାଫଳରେ ବୁଝିବା ପାଇଁ ଆପଣଙ୍କୁ ସୁବିଧା ହେବ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସବୁ ଅପସନ୍ ଆସିଲା ଆପଣଙ୍କ ପାଇଁ, ତ ଏଥିରେ ଏ ଭିତରୁ କେଉଁଟା ରାଇଟ୍ ଅଛି ସେ କଥା ସେ କହିଛି। ଦେଖନ୍ତୁ କେଉଁଟା ହେଇଯିବ ରାଇଟ୍, ସି ହିଁ ହେଇଯିବ ଏହାର ରାଇଟ୍ ଆନ୍ସର। ତ କେମିତି ଆମେ ଦେଖିନେବା, 15 × 3 ରହିଛି, ଇଣ୍ଟୁ ଜାଗାରେ ଆମେ ହରଣ ଲେଖିବା, ଠିକ୍ ଅଛି? 15 ହରଣ 3, ତାପରେ ହେଉଛି ପ୍ଲସ୍, ପ୍ଲସ୍ ଜାଗାରେ ଆମେ କ'ଣ ଲେଖିବା, ମଲ୍ଟିପ୍ଲିକେସନ୍ ଲେଖିଦେବା। ଫୋର୍, ତାପରେ ହେଉଛି -2, ମାଇନସ୍ ଜାଗାରେ ପ୍ଲସ୍ ଲେଖିଦେବା। ତାପରେ ହେଉଛି ହରଣ, ହରଣ ଜାଗାରେ ଆମେ କ'ଣ ଲେଖିପାରିବା, ଦେଖନ୍ତୁ ହରଣ ଜାଗାରେ ମାଇନସ୍ ଲେଖିଦେବା, -2 ଇଜ୍ ଇକ୍ୱାଲ୍ ଟୁ କେତେ ଦେଇଛି, 20 ଦେଇଛି, 20 ହେଉଛି କି ନାହିଁ ଏଇଟା ଦେଖିଦେବା ଆମେ। ଏହାକୁ କାଟିଦେଲେ କେତେ ହେବ, 5 ହେବ, 5 × 20, ତାପରେ ଏଇଟା ପ୍ଲସ୍ ମାଇନସ୍ କଟିଗଲା ଇଜ୍ ଇକ୍ୱାଲ୍ ଟୁ 20। ତ ଇଏ ଆସିଗଲା ସି ଏହାର ରାଇଟ୍ ଆନ୍ସର୍, 21 ନମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ଛାଡ଼ି ଦେଇଥିଲୁ ତାହା ଦେଖିନେବା ଏଥିରେ। ତ ଫ୍ରେଣ୍ଡସ୍, ତାପରେ ହେଉଛି 35 35ଟା କ'ଣ ଦେଇଛି ଦେଖନ୍ତୁ, ଏଥିରେ ଆପଣଙ୍କୁ ଦିଆହେଇଛି ଏଇଭଳି ଗୋଟେ, ଆପଣଙ୍କୁ ଦେଖିପାରୁଥିବେ ଏଭଳି ଗୋଟେ ଇକ୍ୱେସନ୍ ରହିଛି, ଠିକ୍ ଅଛି? ତ ତାପରେ ସେ କ'ଣ କହି ଦେଖନ୍ତୁ, ଏଇ ଯେଉଁ ରହିଛି ଷ୍ଟାର୍ ଚିହ୍ନ ଗୁଡ଼ାକରେ କେଉଁ କେଉଁ ସବୁ ସିମ୍ବଲ୍ ଲାଗିବ, ଠିକ୍ ଅଛି? ଯାହାଫଳରେ ଏତିକି ପୁରା କମ୍ପ୍ଲିଟ୍ ହେଇପାରିବ ଏଇ ମାନେ ଇକ୍ୱେସନ୍ଟି। ତ ଦେଖନ୍ତୁ ଏଥିରେ ଦେଖିବେ ଆପଣମାନେ କେଉଁଟା ହେବ ରାଇଟ୍ ଆନ୍ସର୍, ଦେଖନ୍ତୁ ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍ ସି, କାହିଁକି ହରଣ ଏଠି ଯଦି ଦେଖିବେ ଆପଣମାନେ ହରଣ, ତାପରେ ହେଉଛି ମଲ୍ଟିପ୍ଲିକେସନ୍, ତାପରେ ହେଉଛି ଇଜ୍ ଇକ୍ୱାଲ୍ ଟୁ, ତାପରେ ହେଉଛି ପ୍ଲସ୍, ଠିକ୍ ଅଛି? ଦେଖନ୍ତୁ ଏଥିରେ କ'ଣ ହେଇଯିବ,
ଯେ ହରଣ କରିବେ ଷୋହଳରୁ ଚାରି ସହିତ କେତେ ହେଇଯିବ, ଚାରି ହେଇଯିବ, ଚାରିଟା ଷୋହଳ, ତାପରେ ହେଉଛି ଆସି ତାକୁ ମଲ୍ଟିପ୍ଲାଏ କରତେ ହେଇଯିବ 20 ହେଇଯିବ, ତାପରେ ହେଉଛି ଇଜକଲ ଟୁ ଏପଟେ ଆସିଲା 20 ଏପଟଟା, ତାପରେ ଏପଟେ ଦେଖନ୍ତୁ ରହିଛି 14 ଆଉ 6 ମିଶିତରେ 20 ହେଇଯିବ, ଠିକ୍ ଅଛି। ତ ଏପଟେ 20 ଇଜକଲ ଟୁ 20, ତ ଇଏ ଆସିଯିବ ସି ରାଇଟ୍ ଆନ୍ସର 35ର। ତ ଏମିତି ଆପଣଙ୍କ ପାଇଁ ଦେଇଥାଏ ବେଳେ ବେଳେ ସବୁ କ୍ୱେଶ୍ଚନ, ଆଉ ଏଇ କ୍ୱେଶ୍ଚନ୍ ବି ଆସିଥିଲା 2013ରେ। ତ ଫ୍ରେଣ୍ଡସ୍ ଏହା ହିଁ ଥିଲା ଭିଡ଼ିଓଟି, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରୁନାହାନ୍ତି ଆମ ଟେକ୍ ଓପୋଲିଟିକ୍ସକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଏହାପରେ ଆମେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଯାହା ବି ଆସିଥିଲା ତା ସବୁ ଆମେ ଡିସ୍କସ୍ କରିବା, ତାପରେ ଜିକେ ବି ଯାହା ଆସିଥିଲା ତାହା ସବୁ ଆମେ ଡିସ୍କସ୍ କରିବା RPF ପାଇଁ। ତ ଏହା ହିଁ ଥିଲା ଭିଡ଼ିଓଟିଏ, ତ ଥ୍ୟାଙ୍କ ୟୁ ଫର୍ ୱାଚିଂ।